आज मु बनेली रेस्टोरेंट स्टाइल रे बंधा कोबी मंचूरियन रेसिपी। बंधा कोबी मंचूरियन रेसिपीटा देखिबा पई जेमिति सुंदर खाइबा ताठू 2 गुण टेस्ट मत थाए। आसंतु देखिबा मु केमिति बंधा कोबी रेसिपी प्रस्तुत करिबे। प्रथमे तो मु बंधा मीडियम साइज रो बंधा कोबी गोटे नेथिली आ से ताकू मु टिक टिक करी काटी देइथिली। काटिकी मु ताहेरे कॉर्नफ्लावर बेसन जीरा पाउडर लंका पाउडर हळदी पाउडर आउ धनिया पाउडर देकी लूण देकी आ अदा रसुण छेचिकी नेथिली। ताको भलसे बिना पानी रे ताको एमिति मिक्स कर देबे। आ किछि समय 5 रु 10 मिनिट ताको गोलेकी ढापी रखी देबे। तापरे ताको पुणी बाहर करिकी गोले देबे। गोलेकी एमिति बॉल्स करिकी छाडी देइथिली। तापरे जाईकिरी एपटे आ गोटे पैन नै जाइथिली। ସେଥିରେ ମୁଁ ତେଲ ଦେଇକି ତାକୁ ଗରମ ହେବାକୁ ଛାଡ଼ି ଦେଇଥିଲି। ସେପଟେ ମୁଁ ଶିମିଳା ଲଙ୍କା ଅଦା ରସୁଣ କୁ ଛୋଟ ଛୋଟ କରିକି କାଟି ଦେଇଥିଲି ସବୁ। ଆଉ ତାପରେ ଏପଟେ କରେଇ ଗରମ ହେଲା ପରେ ମୁଁ ଅଦା ରସୁଣ ଲଙ୍କା ଛୋଟ ଛୋଟ କରିକି ଯୋଉ କାଟିକି ରଖିଥିଲି ତାକୁ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ମୁଁ ତାକୁ ଭାଜି ଦେଇଥିଲି। ସେ ଭାଜି ହେଲା ପରେ ମୁଁ ଶିମିଳାକୁ ମଧ୍ୟ ଦେଇକି ତାହିଁରେ କିଛି ସମୟ ଭାଜିଥିଲି। ତାପରେ ଏପଟେ ମୋର ମଞ୍ଚୁରିଆନ୍ ପୁଣି ଆହୁରି ଛାଣା ଚାଲିଛି। ଏପଟେ ହେଇଟି ଦେଖନ୍ତୁ କେତେ ବଢ଼ିଆ ମଞ୍ଚୁରିଆନ୍ ମୋର ଛାଣା ହେଇଗଲାଣି। ଏମିତି ବ୍ରାଉନ୍ ହେଲା ପରେ ବାହାର କରିବେ, କାହିଁକିନା ଭିତରେ କଞ୍ଚା ବି ରହିଯିବ। ଆଉ ଜାଳ ଯଦି ସ୍ପିଡ୍ କରିବେ ତାହେଲେ କଞ୍ଚା ରହିଯିବ, ସେ ସିଝିବନି। ମିଡ଼ିୟମ୍ ଜାଳରେ ହିଁ ତାକୁ ଭାଜିକି ବାହାର କରିବେ। ଏପଟେ ଶିମିଳାରେ ପିଆଜ ମଧ୍ୟ ଆଡ଼୍ କରିଦେଲି। ପିଆଜକୁ ଆଉ ଶିମିଳା ଟିକେ ଭାଜି ହେଲା ପରେ ମୁଁ ସେପଟେ ଭିନେଗାର ସୋୟା ସସ୍ ଟମାଟୋ ସସ୍ ଚିଲି ସସ୍ ଆଉ କିଛି ଲୁଣ ବାହାର କରିଦେଇଥିଲି। ଆରାବିକ୍ ପାଉଡ଼ରକୁ ମୁଁ ଟିକେ ପାଣି ଅଧ କପ୍ ଦେଇକି ତାକୁ ଗୋଳି ଦେଇଥିଲି। ଏହା ଭାଜି ହେଲା ପରେ ୟା ଭିତରେ ମୁଁ ସେସବୁକୁ ଆଡ଼୍ କରିଦେଇଥିଲି। ତାପରେ କିଛି ସମୟ ମୁଁ ଗୋଳେଇଲା ପରେ ମଞ୍ଚୁରିଆନ୍ ତା ଭିତରେ ଦେଇଥିଲି। ଦେଇକି ଗୋଳେଇଥିଲି କିଛି ସମୟ ପାଇଁ। ତାପରେ ମୁଁ ଝିଅକୁ ଦେଇଥିଲି ଖାଇବା ପାଇଁ ମଞ୍ଚୁରିଆନ୍। ଝିଅ କହିଲା ବହୁତ ବଢ଼ିଆ ଲାଗୁଛି ମାମା ବୋଲି କହିଲା। ଆପଣମାନଙ୍କୁ ମୋ ବନ୍ଧାକୋବି ମଞ୍ଚୁରିଆନ୍ ରେସିପିଟା କେମିତି ଲାଗିଲା? ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ ସେୟାର କମେଣ୍ଟ ସବସ୍କ୍ରାଇବ୍ କରିବେ। ଆଉ କିଛି ଭୁଲ୍ ଥିଲେ ବି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ ମୋର ବନ୍ଧାକୋବି ରେସିପିଟା କେମିତି ପ୍ରସ୍ତୁତ ହେଇଗଲା। ଦେଖିବାକୁ ତ ବହୁତ ସୁନ୍ଦର ଲାଗୁଛି। ଖାଇବାକୁ ତାଠୁ ଆହୁରି 2 ଗୁଣ ଟେଷ୍ଟ ମଧ୍ୟ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି? ରହିଲି। ଜୟ ଜଗନ୍ନାଥ।